ଆଉ ଆମ ଟିମ୍ ଯେତେବେଳେ ଯାଇଥିଲା ଆମ ଲୋକେସନକୁ ବର୍ଡ ସେନ୍ସସ୍ ପାଇଁ, ସେଇଠି ଆମେ ଗୋଟେ ଗ୍ରୁପ୍ର ଏଲିଫେଣ୍ଟ ସାଙ୍ଗରେ ଏନକାଉଣ୍ଟର କଲୁ, ଆଉ ଷ୍ଟ୍ରେଞ୍ଜଲି ସେଇଠି କିଛି ଜୁଭେନାଇଲ୍ସ ବି ଥିଲେ, ତ ସେଇଟା ବହୁତ ଖୁସି ଲାଗିଲା ଦେଖିକି। କିନ୍ତୁ ଆଉ ଗୋଟେ ଜିନିଷ ଥିଲା କି ଏଲିଫେଣ୍ଟସ୍ ମାନେ ସେମାନେ କେବେ ୱେଟଲ୍ୟାଣ୍ଡକୁ ଆସିବାକୁ ଚାହାନ୍ତିନି, ସେଇ ଜିନିଷଟା ଆମ ପାଇଁ ଟିକେ ନୂଆ ଥିଲା। ଆଉ ଲୋକାଲ୍ସ ମାନଙ୍କୁ ଜଣାପଡ଼ିଲା କି 10 ଇୟର୍ସ ପୂର୍ବରୁ ବି ସେମାନେ କେବେ ଦେଖିନାହାନ୍ତି ଏଲିଫେଣ୍ଟସ୍, ଲାଷ୍ଟ ବୋଧେ 10-15 ଇୟର୍ସ ପୂର୍ବରୁ ଦେଖିଥିଲେ। ଏଇଟା ଗୋଟେ ବହୁତ ହି ଭଲ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ଥିଲା ଆମର, ବର୍ଡ ସାଙ୍ଗରେ ଆମେ ଏଲିଫେଣ୍ଟସ୍ ବି ସାଇଟ୍ କରିକି ଆସିଲୁ। ଆମେ ଆଜି ଚିଲିକାର ପକ୍ଷୀ ଗଣନା ଟିମ୍ରେ ଆମେ ଆଜି ସାମିଲ ହେଇଥିଲୁ। ଆଜି ସକାଳେ ଆମର 12 ନମ୍ବର ଟିମ୍ ଥିଲା, ଆମେ ଆଜି ବାଲିପାଟପୁରରୁ ପକ୍ଷୀ ଗଣନା ଆରମ୍ଭ କରିଥିଲୁ। ଆଉ ଆମ ସହିତ ରାଧାକାନ୍ତ ହୋତା ଥିଲେ, ଫରେଷ୍ଟ ଅଫିସର। ଆମେ ଯେତେବେଳେ ପକ୍ଷୀ ଗଣନା ଆମର ଚାଲୁଥିଲା, ପକ୍ଷୀ ଗଣନା ସରି ସରି ଆସିଲା ବେଳେ ଆମେ ହଠାତ୍ ବାଇନାକୁଲରରେ ଆମେ ଯେତେବେଳେ ପକ୍ଷୀକୁ ସବୁ ଦେଖୁଥିଲୁ, ହଠାତ୍ ଗୋଟେ ଆମେ ନୂଆ ଜିନିଷ ଦେଖିବାକୁ ପାଇଲୁ। ଯେତେବେଳେ ଆମେ ଗୋଟେ ପାହାଡ଼କୁ ଦେଖୁଥିଲୁ, ସେ ପାହାଡ଼ଟା ହଲିବାକୁ ଲାଗିଲା ହଠାତ୍, ତାର ଆମେ ଦେଖିଲୁ ଏଇଟା କ'ଣ। ଯେତେ ଗୋଟେ ବହୁତ ବଡ଼ ଗ୍ରୁପ୍ର ଏଲିଫ୍ୟାଣ୍ଟ ଥିଲେ, ଆମକୁ ବି ଦେଖିକି ଆମେ ନିଜେ ବି ବିଶ୍ୱାସ କରିପାରିଲୁନି ଯେ ଚିଲିକା ୱେଟଲ୍ୟାଣ୍ଡରେ ଏଲିଫ୍ୟାଣ୍ଟ କେଉଁଠୁ ଆସିଲେ। ତା'ପରେ ଆମେ ଯେତେବେଳେ ଆଉ ଟିକିଏ କ୍ଲୋଜର୍ ହେବା ପାଇଁ ଚେଷ୍ଟା କଲୁ, ସେଠି ଆକ୍ଚୁଆଲି ମଟର ବୋଟ୍ ଯାଇପାରୁନଥିଲା, ଯେ ଆମେ ପକୁଥିଲେ ଦେଖିବାକୁ ଚାହିଁଲୁ ସେ ଜିନିଷଟି କ'ଣ। ଆମେ ଗୋଟେ ସେଠି ଆମର ଯିଏ ମାଛ ଧରା ଡଙ୍ଗା ଯେଉଁ ଥିଲେ, ଆମର ଫରେଷ୍ଟର ରାଧାକାନ୍ତ ହୋତା ତାଙ୍କୁ ଅନୁରୋଧ କରିଥିଲେ, ସେ ଆମକୁ ସେ ଡଙ୍ଗାଟି ଦେଇଥିଲେ। ଆମେ ତାଙ୍କ କ୍ଲୋଜର୍ ହେବା ପାଇଁ ଚେଷ୍ଟା କରିଥିଲୁ। ଯେତେବେଳେ ଆମେ ସେଠି ଗଲୁ, ବାଇନାକୁଲରରେ ଦେଖିଲୁ ଏବଂ କ୍ୟାମେରାରେ ତା'ର ପ୍ରମାଣ ସ୍ୱରୂପ କ୍ୟାମେରାରେ କିଛି ଫଟୋଗ୍ରାଫି କଲୁ, ଆମେ ଦେଖିବାକୁ ପାଇଥିଲୁ ସେଠି 12ରୁ 13ଟି ହାତୀ ଅଛନ୍ତି।